ଆମ ଅଞ୍ଚଳ ପରିବର୍ତ୍ତନର ମୂଳଦୁଆ ହେଉଛି ଏକ ଅତ୍ୟାଧୁନିକ ମେଟ୍ରୋ ରେଲ୍ ବ୍ୟବସ୍ଥାର ବିକାଶ, ଯାହାର ଉଦ୍ଦେଶ୍ୟ ନିରବିଚ୍ଛିନ୍ନ, ଦକ୍ଷ ଏବଂ ସ୍ଥାୟୀ ସହରୀ ଗତିଶୀଳତା ସୃଷ୍ଟି କରିବା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ମେଟ୍ରୋ ରେଲ୍ କର୍ପୋରେସନ୍ ଲିମିଟେଡ୍ ମାଧ୍ୟମରେ 6,256 କୋଟି ଟଙ୍କା ବ୍ୟୟରେ 2027 ଶେଷ ସୁଦ୍ଧା ଭୁବନେଶ୍ୱର ବିମାନବନ୍ଦରରୁ କଟକର ତ୍ରିଶୁଳିଆ ଛକକୁ ସଂଯୋଗ ସ୍ଥାପନ କରାଯିବ। ଏଥିପାଇଁ 2024-25 ଆର୍ଥିକ ବର୍ଷରେ 1,000 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।